କୋଭିଡ୍ କଟକଣାରେ ଉଦ୍ଘାଟିତ ହେଲା ଆମ ଗାଁ ମହୋତ୍ସବ 2021। କୋଭିଡ୍ କଟକଣା ମଧ୍ୟରେ ଉଦ୍ଘାଟିତ ହେଲା ଆମ ଗାଁ ମହୋତ୍ସବ 2021। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କଣ୍ଟାବାଡ଼ ପଞ୍ଚାୟତ ମଲିପଦର ବାସୁଦେବପୁରଠାରେ ଆମ ଗାଁ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନର ସଭାପତି ବିଦ୍ୟାଧର ମହାରଣାଙ୍କ ଅଧ୍ୟକ୍ଷତା ଓ ଶିକ୍ଷକ ଅଖିଳେଶ ମହାପାତ୍ରଙ୍କ ସଂଯୋଜନାରେ ଶିଶିର କୁମାର ଆଚାର୍ଯ୍ୟଙ୍କ ସହଯୋଗିତାରେ ମୁଖ୍ୟ ଅତିଥି ଭାବେ ସାଂସଦ ଅପରାଜିତା ଷଡ଼ଙ୍ଗୀ ତଥା ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ବିଜୁଳି, ସାଂସଦ ପ୍ରତିନିଧି ଅନୁ ଚୌଧୁରୀ, ବିଜେପି ନେତା ସୁବାସ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ମହୋତ୍ସବରେ ସାଂସଦ ଅପରାଜିତା ନିଜର ଅଭିଭାଷଣରେ କହିଥିଲେ ଯେ ଗାଁ ପ୍ରତିଭାକୁ ଚିହ୍ନଟ କରିବା ପାଇଁ ମହୋତ୍ସବ ହେଉଛି ଉପଯୁକ୍ତ ମାଧ୍ୟମ। ତେଣୁ ପ୍ରତିଟି ଗାଁରେ ଏଭଳି ମହୋତ୍ସବ କରି ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି। ସେହିପରି ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ଚିତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ମଲିପଦର ଭଳି ଏକ ଗ୍ରାମୀଣ ପୁରପଲ୍ଲୀରେ ଏଭଳି ବିରାଟ ମହୋତ୍ସବର ଆୟୋଜନରେ ଉପସ୍ଥିତ ଦର୍ଶକମାନେ ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟର ବେଶ୍ ମଜା ନେବା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହୋଇଥିଲେ ଦର୍ଶକ। ଏହି ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଏବଂ ନାଟ୍ୟକାର ଶିକ୍ଷକ ବସନ୍ତ ଉତ୍ତର୍କବାଟ ତଥା ବିଭିନ୍ନ କ୍ଷେତ୍ରରେ ପାରିଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଆମ ଗାଁ ମହୋତ୍ସବଟି କୋଭିଡ୍ କଟକଣା ମଧ୍ୟରେ 3 ଦିନ ଧରି ଅନୁଷ୍ଠିତ ହେବା ସହିତ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିବ। ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।